ଚାଲନ୍ତୁ ଆଜି ମୁଢ଼ି ମୁଆଁ କରିବା ବାପା ପାଇଁ। ମୁଁ ମାନିନୀ ମିଶିକି ମୁଢ଼ି ମୁଆଁ କରିବୁ। ମାନିନୀ ମୋର ଗ୍ରାଣ୍ଡ ମଦର। ଆମେ ମିଶିକି ମୁଢ଼ି ମୁଆଁ କରୁଛୁ। ଚାଲନ୍ତୁ। ମାନିନୀ କରେଇ ଗରମ କରିକି ଗୁଡ଼ ପକେଇଲା। ମାନିନୀ ଗୁଡ଼ ପକେଇକି ପାଗ କରୁଛି। ଦେଖନ୍ତୁ ମୁଁ କେମିତି ଗାଣ୍ଟି ଗାଣ୍ଟି ପାଗ କରୁଛି। ଏବେ ଧୀରେ ଧୀରେ ଗୁଡ଼ଟା ମେଲ୍ଟ ହେଇଗଲାଣି। କଲରଟା କେତେ ବଢ଼ିଆ ଦେଖାଯାଉଛି ନା? ବାସ୍ନା ବି ବଢ଼ିଆ ହେଉଛି। ମୁଁ ମାନିନୀ ବଢ଼ିଆ ରୋଷେଇ କରେ। ବୋଲେ ଯୋଉ ଆଇଟମ୍ ଥିବ ବଢ଼ିଆ କରିଦେବ। କି ବାସ୍ନା! ମୁଁ ବଢ଼ିଆ କାଟୁଛି ନା? ମୋର ସ୍ପେଶିଆଲ ମୁଢ଼ି ମୁଆଁଟା ରିଏଲି ବଢ଼ିଆ ଲାଗିବ। ମିଡ଼ିୟମ୍। ସେ ହାଏ ଏମିତି ଦେଖିବ। ଦେଖନ୍ତୁ ଦେଖନ୍ତୁ ଆଗ ପାଗ ହେଲା କି ନ ପାଗ ହେଲା କି ନ ହେଲା। ଟାଣ ହେଇଛି। ପାଗରେ ଆଟ ରେଡି ହେଇଗଲା। ଏବେ ମୁଢ଼ି ପକେଇବା। ବୋଲା ବୋଲା କଣ ମୁଆଁ? ମୁଢ଼ି ମୁଆଁ ଏଇଟା ଖାଇବା। ମୁଁ ପକେଇବି। ମୁଁ ଜାଣିଥିବିନି। ମୁଁ ଆଉ ମାନିନୀ ମିଶିକି ବସିକି ଗୋଲ ଗୋଲ କରୁଛୁ। ପୁରା ନା ବଲ୍ ଭଳିଆ ଗୋଲ ଗୋଲ ହେଇଛି ନା? ଚାପୁନି ତାକୁ ଏମିତି ପୁରା ଠିକ୍। କେତେ 5 ମିନିଟ୍ସରେ ମୁଢ଼ି ମୁଆଁ ହେଇଗଲା। ଏମିତି ଗରମ